ଘର ଆଉ ତ କିଛି ପାଉନି ଆଜି ପଞ୍ଚାୟତ ଘର ଦେଖିବ କେତେ ଛୁଆ କିସ ହେଇଛି ଘରଟା ଅବସ୍ଥା କେଇଠି ଏତେ ନୁଗା ପଟା କେଇଠି କିସ କରିବା ଜାଣିଲ କିସ କରିବା ନୁଗା ପଟା ଗୁଡ଼ା ବୁରା ଭର୍ତ୍ତି କରିଛେ ସେଇ ଜରିପୁରାର ଦେଇକି ରଖିଦେଇଛି ଗୋଟେ କୁଣର ଆଉ କଣ ଘର ନାହିଁ ନା କଣ ଅଛି ଯେ ଘର ଅବସ୍ଥା ନାହିଁ ଦେଖିବ ଚାଲନ ଆପଣ ଦେଖିବ ଚାଲନ କଣ ପଲିଥିନ ମିଳିଲାନି ବୋଲି କଣ କହୁଥିଲେ କିଏ ଦେଲେ କଣ ଦେଲା ନା ନାହିଁ ନା କେହି ଦେଇନାହାନ୍ତି ଆଉ କାହାକୁ କହିଥିଲେ କାହାକୁ ସବୁ ଦେଲେ ଦରକାର ସେଠି ମିଳିନି ଆର ନେଇକି ଦେନି ସେଠି ମିଳିଲା ନାହିଁ କଣ କହୁଛନ୍ତି ସେ ବାବୁ ମାନେ ସବୁ ଯୋଉ କହୁଛନ୍ତି ଦେଇକି ଯାଅ ତମର ଯେଉଁ ମିଳିବା କଥା ମିଳିବ ଏଇରକମ କହୁଛନ୍ତି ଏ ଯୋଉ ବାତ୍ୟା ଗଲା ୟା ପୂର୍ବ ବର୍ଷ ଯୋଉ ବାତ୍ୟା ହେଇଥିଲା ସେଥିରେ ଭାଙ୍ଗିଥିଲା ଆପଣଙ୍କୁ ପାଇଥିଲେ କିଛି ନା ଏ ଯୋଉ ବାତ୍ୟା ହେଲା ତା ଦେହରୁ କିଛି ପାଇନି କୋଉଠାରେ କିଛି ପାଇନାହାନ୍ତି ନା ଆଚ୍ଛା କଣ କହୁଛନ୍ତି ସବୁ ବାବୁ ମାନେ ଆପଣ ଉପଜିଲ୍ଲାପାଳଙ୍କ ଅଫିସ ପାଖରେ ଅଛି ଏଠି ତାଙ୍କୁ ଜଣେଇଥିଲେ ଆପଣ ଜଣାହେଇଛି କଣ ଚାହୁଁଛନ୍ତି ବର୍ତ୍ତମାନ ମୁଁ ସାର୍ ଆପଣ ଫେରେ ବର୍ତ୍ତମାନ ମୋ ଭତ୍ତା ହେଇଛି ଖାଲି ଏଇ ସେଇ ଘରଟା କେମିତି ଜରି ଫରି ଦେନେ ଢାଙ୍କିଥାନ୍ତି ଟିକେ ଜରି ଫରି ଦେନେ ସନ୍ତୁଷ୍ଟ ହେଇଯାନ୍ତି ତା ବି ଦେଉନାହାନ୍ତି ନା କ'ଣ କହୁଛନ୍ତି ସେ ବାବୁ ସେ ତ କିଛି ବୁଝୁନାହାନ୍ତି ଏଠି ସମସ୍ତେ ଦରକାର ଦିଆହେଇଛି ଏଠି ଆମ ଗାଁଟା ତାରା ଆଚ୍ଛା ସବୁ ଲୋକ ଆପଣଙ୍କ ଗାଁରେ ଅଛନ୍ତି ସବୁ ଏ 200 ଲୋକ ଘର ହେଇଯିବେ ହଁ ଏ ଖାଲି ପଲା ଘର ଗୁଡ଼ା ଆଚ୍ଛା ଘର ଖଣ୍ଡେ ବି ଦେଉନାହାନ୍ତି ନା ଆଉ ଆଉ ଯେତେବେଳେ ବାବୁମାନେ ଆସନ୍ତି ବିଭିନ୍ନ ନିର୍ବାଚନ ସମୟରେ ବାବୁମାନେ ଆସନ୍ତି ସବୁ କ'ଣ କୁହନ୍ତି ସେତେବେଳେ ସେ ତ ଘର କରିଦେବା ପଟା କରିଦେବା ଘର ଇନ୍ଦିରାବାସ ଘର କରିବା ଆଉ କାହିଁ ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ ଘର କାହିଁ ନା ପଟା କାହିଁ ନା କିଛି କାହିଁ କିଛି ନାହିଁ ନା